କେନ୍ଦ୍ର ସରକାର ତିନୋଟି କୃଷି ବିରୋଧୀ ଆଇନ ଆଣିବା ସହିତ ବର୍ତ୍ତମାନ ସାରା ରାଜ୍ୟରେ ଏକ ବ୍ୟାପକ ସୃଷ୍ଟି ହୋଇଛି। ଏକ ଏବଂ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଆର୍ ଡି ସମ୍ମୁଖରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 10ଟି ସଂଗଠନକୁ ଏକାଠି ହୋଇ ନିଜର ଆଦିବାସୀ ଦଳିତମାନଙ୍କର ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିବା ସହିତ ହାତରେ ପ୍ଲାକାର୍ଡ଼ ଧରି ସ୍ଲୋଗାନ ଦେଉଛନ୍ତି, "ଏ ତିନୋଟି କୃଷି ବିରୋଧୀ ଆଇନକୁ ବାତିଲ କର, ଆଗାମୀ ଦିନରେ ଲଢ଼େଇ ହେବ, ଆମ ଦାବି ପୂରଣ ହେଉ, ଆମର ଲଢ଼େଇ, ଏକତା ଜିନ୍ଦାବାଦ" କହି ବର୍ତ୍ତମାନ ଆର୍ ଡି ସି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ସବୁ 10ଟି ସଂଗଠନର ଆନ୍ଦୋଳନକାରୀ। ବର୍ତ୍ତମାନ କାହିଁକି ଏ ପ୍ରତିବାଦ କରୁଛନ୍ତି, ଆସନ୍ତୁ ଆମେ ଦେଖିବା। ଜଙ୍ଗଲ ସଂରକ୍ଷଣ ଆଇନର ସଂଶୋଧନ ପ୍ରସ୍ତାବକୁ ବାତିଲ ଦାବି ନେଇ ରାଜ୍ୟବ୍ୟାପୀ ପ୍ରଦର୍ଶନ କରିବେ ବୋଲି ସମସ୍ତେ ମତ ଦେଇଛନ୍ତି। ପରିବେଶ ଧ୍ୱଂସକାରୀ, ଜନବିରୋଧୀ, ପୁଞ୍ଜିପତି ସପକ୍ଷବାଦୀ ଆଇନ ସଂଶୋଧନ ହେଲେ ଆଦିବାସୀମାନେ ଜମି ଜଙ୍ଗଲରୁ ବିସ୍ଥାପିତ ହେବା ସହ ଗ୍ରାମସଭା ଅଧିକାର କ୍ଷୁଣ୍ଣ ହେଇଯିବ ବୋଲି ଏ ଆଇନର ସଂକେତ କହୁଛି, ଏ ଆଇନର ଧାରାବାହିକ କହୁଛି। ଜଙ୍ଗଲ ସଂରକ୍ଷଣ ଆଇନର ସଂଶୋଧନ ପ୍ରସ୍ତାବକୁ ବାତିଲ କରିବା ସହ ଆଦିବାସୀଙ୍କ ଜୀବନ ଜୀବିକାର ଦାବି ନେଇ ରାଜ୍ୟବ୍ୟାପୀ ଗଣ ପ୍ରତିବାଦ କରାଗଲା। ଶତାଧିକ ଗଞ୍ଜାମ ଜିଲ୍ଲାର ଆଦିବାସୀମାନେ ମଧ୍ୟ ବ୍ରହ୍ମପୁର ଟାଟା ବ୍ୟାଣ୍ଡ ଛକ ଠାରୁ ଶୋଭାଯାତ୍ରା ବାହାର କରି ଦକ୍ଷିଣାଞ୍ଚଳ ଆର୍ ଡି ସି ଅଫିସ ସାମ୍ନାରେ ଗଣ ପ୍ରତିବାଦ ଦ୍ୱାରା ଦକ୍ଷିଣାଞ୍ଚଳ ଆର୍ ଡି ସି ଓ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରରେ ପରିବେଶ ଜଳବାୟୁ ବିଭାଗ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରା କରି କରିଲେ। ଏହି ଗଣ ପ୍ରତିବାଦରେ ବିଭିନ୍ନ ଆଦିବାସୀ ସଂଗଠନ ଯଥା ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ, ସିଏଚ୍ ଡି, ଏଆଇକେଏମ୍କେସ୍ ନ୍ୟୁଜ୍। ପରିବେଶ ଧ୍ୱଂସକାରୀ ଜଙ୍ଗଲକୁ କର୍ପୋରେଟ୍ କମ୍ପାନୀମାନେ ଆଜି ଲୋଲୁପ ଦୃଷ୍ଟି ପକାଇଛନ୍ତି। ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଦୀର୍ଘ ବର୍ଷ ଧରି ଜଙ୍ଗଲକୁ ସୁରକ୍ଷା କରି ଆସୁଥିବା ବେଳେ ଆଜି ବିଜେପିରେ ଥିବା କେନ୍ଦ୍ର ନରେନ୍ଦ୍ର ମୋଦି ସରକାର, ସିଏ ଆଜି କର୍ପୋରେଟ୍ କମ୍ପାନୀମାନଙ୍କୁ ଜଙ୍ଗଲ ଉପରକୁ ଆଣି ଖଣି ପାଣି ଆମର ମୂଲ୍ୟବାନ ସମ୍ପଦକୁ ଲୁଟ୍ କରିବା ପାଇଁ ଆଜି ସେମାନେ ଉଦ୍ୟମ କରିଛନ୍ତି। ତାରି ବିରୁଦ୍ଧରେ ଯେଉଁ ରିସେଣ୍ଟଲି ଆମେଣ୍ଡମେଣ୍ଟ ଆଣୁଛନ୍ତି ଜଙ୍ଗଲ ଅଧିକାର ଆଇନ ଆଳରେ, ସେ ଆମେଣ୍ଡମେଣ୍ଟକୁ ବାତିଲ କରନ୍ତୁ ଏବଂ ଆଦିବାସୀଙ୍କୁ ଜଙ୍ଗଲ ଅଧିକାରର ପଟା ଦିଅନ୍ତୁ, ଏହି ଦାବି ନେଇ ଆଜି ବିଶାଳ ସମାବେଶ ହୋଇଥିଲା। ଆଗାମୀ ଦିନରେ ମଧ୍ୟ